ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ କାଲି ପଳେଇ ଯାଇଥିଲୁ ପ୍ରେମ ମନ୍ଦିର। ଆସିଲା ପରେ ସକାଳୁ ଉଠି ସମସ୍ତେ ଫ୍ରେଶ୍ ହେଇକି ଜଳଖିଆ କରିଦେଇଥିଲୁ। ଜଳଖିଆ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ବର୍ଷାନା ଯିବା ପାଇଁ। ତ ବର୍ଷାନା ଯିବାକୁ Let's go. ହେଲେ ସମସ୍ତେ ଟ୍ୟାକ୍ସି କରିକି ତ ଯିବାକୁ ପଡ଼ିବ। ତ ଆମେ ଟ୍ୟାକ୍ସି କରିକି ସମସ୍ତେ ସବୁ ଗୋଟେ ଗୋଟେ ଟ୍ୟାକ୍ସିରେ ବସିକି ଯାଇଥିଲୁ ବର୍ଷାନା। ତ ଏଠି ପୁରା ସଭା ଉପରେ, ପାହାଡ଼ ଉପରେ ଦର୍ଶନ କରିବାକୁ ପଡ଼ିବ। ତ ସବୁ ଆମେ ଘାଟିକି କ୍ରସ୍ କରିସାରିଲା ପରେ ଆମେ ଫାଇନାଲି ସେ ମନ୍ଦିରରେ ଯାଇ ପହଞ୍ଚି ଯାଇଥିଲୁ। ତ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଆମେ ସମସ୍ତେ ଚାଲି ଚାଲି ପଳେଇ ଯାଇଥିଲୁ ଠାକୁରଙ୍କ ପାଖକୁ। ଦେଖନ୍ତୁ, ସାଇଡ଼୍ରେ କେତେ ଭେରାଇଟିସ୍ ଅଛି ପଡ଼ିଛି। ତ ଏମିତି ବ୍ୟାରିକେଡ଼ରେ ଠିଆ ହେବାକୁ ପଡ଼ିବ। ତ କେତେ ଦେଖନ୍ତୁ, କେତେ ଜାମ୍ ହେଇଛି। ପୁଣି ବ୍ୟାରିକେଡ଼ ଖୋଲିଲା, ସମସ୍ତେ ସେ ପାହାଚରେ ମନ୍ଦିର ଉପରକୁ ଗଲୁ, ଠାକୁର ଦର୍ଶନ କରିବୁ। ତ ଆମେ ସେ ଜାଗାରେ ଆସିକି ପହଞ୍ଚିଗଲୁ ଉପରେ। ଦେଖନ୍ତୁ, ବେଲୁନରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ସେତେବେଳେ ଠାକୁରଙ୍କ ଯେହେତୁ ଆଳତି ଚାଲିଥିଲା ଭିତରେ, ମାନେ ନୀତି ଚାଲିଥିଲା, ତ ଠାକୁରଙ୍କର ସ୍କ୍ରିନ୍ ପଡ଼ିଥିଲା। ତ ଆମେ କିଛି ସମୟ ଅପେକ୍ଷା କରିବା ପରେ, ଆଉ ସେତେବେଳେ ବହୁତ ଲୋକ ବି, ଲୋକମାନଙ୍କର ସମାଗମ ହେଇଯାଇଥିଲା। ତ ଏମିତି ହେଇସାରିଲା ପରେ ସେ ଜାଗାରେ ଠାକୁରଙ୍କର ନୀତି ସରିଲା ଆଉ ଫାଇନାଲି ସେ ଜାଗାରୁ ଉଠିଲା ପହଡ଼। ଫାଇନାଲି ଦେଖନ୍ତୁ, ପହଡ଼ ଖୋଲିଲା। ସମସ୍ତେ ଜୟ ଜୟକାର ନାରା ଦେଇକି ସମସ୍ତେ ରାଧେ ରାଧେ କହୁଥିଲେ। ଯେହେତୁ ସେପଟକା ଏରିଆ, ତ ସମସ୍ତେ ରାଧେ ରାଧେ ହିଁ କହୁଥିଲେ। ତ ସମସ୍ତେ ରାଧେ ରାଧେ କହିବା ଭିତରେ ଆମେମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଥିଲୁ। ମାନେ ଇଏ ହେଉଛନ୍ତି ରାଧାରାନୀ, ଯିଏକି ବର୍ଷାନାରେ ଜନ୍ମ ନେଇଥିଲେ। ଆଉ ଏଇ ଜାଗାଟା ନାଁ ହେଉଛି ବର୍ଷାନା। ତ ଏଇଟା ହେଉଛି ଠାକୁରଙ୍କର ଜନ୍ମ ଜାଗା, ମାନେ ରାଧାରାନୀଙ୍କର ଜନ୍ମ ଜାଗା। ତ ସମସ୍ତେ ସେ ରାଧାରାନୀ ରାଧାରାନୀ ବି କହୁଥିଲେ। ତ ଏମିତି କହିଲା ଭିତରେ ଏଠି ସମସ୍ତଙ୍କର ଫଟୋ, ଭିଡ଼ିଓ ସମସ୍ତେ ସବୁ କିଛି ନେଉଛନ୍ତି। ତ ଏଠି ଠାକୁରଙ୍କର ଆଳତି ବି ଚାଲିଥିଲା। ତ ଆପଣ ଏଠି ଭିଡ଼ିଓ ଦେଖିଲା ଭିତରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଦୟାକରି ସମସ୍ତେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ। ତ ଏଠି ଆମେ ଠାକୁରଙ୍କୁ ତ ଦର୍ଶନ କରିଦେଲୁ। ଦର୍ଶନ କରିସାରିଲା ପରେ ଆମେ ବାହାରକୁ ପଳେଇ ଯାଇଥିଲୁ, ମାନେ ସମସ୍ତଙ୍କୁ ଛାଡ଼ିକି ଆମେ ତଳକୁ ପଳେଇ ଯାଇଥିଲୁ। ତ ସେଠି ଗଲା ପରେ ଆମେ ଖାଇ ପିଇକି, ଖରାବେଳେ ଖାଇ ପିଇ ସାରିଲା ପରେ ଆମେ ପଳେଇ ଯାଇଥିଲୁ 84 ଖମ୍ବ, ଯେଉଁଟାକି ଗୋପରେ ଅଛି। ସେଠି ଆମେ ଯେଉଁଠିକି ଏଇ ଯେଉଁ ଦେଖୁଛନ୍ତି ଗୋପରେ, ଏଠି ଅଛନ୍ତି ନନ୍ଦ ମହାରାଜ। ତ ତାଙ୍କର ସେତେବେଳେ ଆଳତି ଚାଲିଥିଲା ଆମେ ଯେତେବେଳେ ପହଞ୍ଚିଲୁ। ତ ସେ ଆଳତିକୁ ଆମେ ଭଲ ଭାବରେ ଦେଖି ସାରିଲା ପରେ ଆମେ ସେ ଜାଗାରୁ ବାହାରି ଆସିଥିଲୁ। ତ ଏଇ ଜାଗାରେ 84ଟା ଖମ୍ବ ଅଛି, ଯେଉଁଟାକି ଦେଖନ୍ତୁ, ଏଇ ସବୁ ଖମ୍ବ Oh ମୋଟା my ମୋଟା ଖମ୍ବ God. 84ଟା ହିଁ ଅଛି ସେଠି, ମାନେ 84ଟା। ଆପଣମାନେ ଚାହିଁଲେ ବି ଯେବେ ବି ଯିବେ ସେ ଜାଗାକୁ, ଆପଣମାନେ ଦେଖିପାରିବେ। ତ ଏଇ ଜାଗାରେ ଆମେ ରହିଲା ପରେ ଦର୍ଶନ କରିଥିଲୁ। ଆଉ ତାପରେ ଶ୍ରୀକୃଷ୍ଣଙ୍କୁ ଟିକେ ଝୁଲେଇ ସାରିଲା ପରେ ଆମେ ସେଠୁ ବାହାରି ଆସିଥିଲୁ। ରହୁଛୁ, ଜୟ ଜଗନ୍ନାଥ।